तो हाय फ्रेंड्स, जय जगन्नाथ। तो फ्रेंड्स, मु आज गाई चराइबा आसଥିଲି। तो एहिठारे मु किछि देखिବାକୁ पाइଥିଲି। तो ସେଇଟା ଆପଣମାନଙ୍କୁ କିଛି ଦେଖେଇବି ବୋଲି ଏଇ ବ୍ଲଗ୍ଟା ବନାଉଛି। ତ ଏଇ ବ୍ଲଗ୍ରେ ମୁଁ କିଛି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ କିଛି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଛତୁ। ତ ମୁଁ ଦୁଇଟା ଛତୁ ଗୋଟେଇଥିଲି। ତ ଏଇ ଛତୁ ମଧ୍ୟ ଆମ ପଟେ କାହାନ୍ତି, ଖାଇଲେ ଭଲ ଲାଗେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମଧ୍ୟ ଅଛି ଛତୁ। ଏଇଟାରେ ଛତୁ ଅଛି। ତ ମୁଁ କାଢ଼ୁଛି, ଆପଣ ଦେଖୁଥିବେ। ତ ଏହା ହେଉଛି ଆଉ ଗୋଟେ ଛତୁ। ତ ଅଛି ଏମିତି ଏତେ ଗୁଡ଼ାଏ ଛତୁ। ତ ଏଇଟାରେ ବି ଛତୁ ଅଛି। ବହୁତ ଭଲ ଲାଗିବ ଖାଇବା ପାଇଁ ଛତୁଟା। ତ ଦେଖିପାରୁଥିବେ ପୁଣି ଅଛି। ତ ଏଇଟାରେ ବି ଅଛି ଛତୁ। ଏଇଟା ବି କେତେ ସୁନ୍ଦର ଦେଖାଯାଉଛି ଛତୁ ହେଲା। ତ ଏମିତି ଛତୁ ଅଛି ଏଠାରେ, ବହୁତ ଗୁଡ଼ିଏ ଛତୁ ରହିଛି। ଆପଣମାନଙ୍କୁ ଦେଖେଇ ଗଲି। ଏତେ ଗୋଟେ ମଖା ବିଲ ପାଖରେ ଛତୁ ଫୁଟିଛି। ଆଉ ଏପଟେ ମୋର ବଳଦମାନେ ଚରୁଛନ୍ତି, ଦେଖିପାରୁଥିବେ। ମୋତେ ବିଲକୁଲ ଦେଖାଯାଉନି, ବାକି ମୁଁ କ୍ୟାମେରା ଅନ୍ କରିଛି ବୋଲି ଜାଣିଛି। ତାପରେ ମୁଁ ଭିଡ଼ିଓ ବନେଇ ଚାଲିଛି। ତ ଆଉ ଆପଣମାନଙ୍କୁ କିଛି ଦେଖେଇବି ବୋଲି କହିଲି। ଆଉ ଏଇ ଛତୁ ଯାକ ଦେଖାଉଛି, ବହୁତ ସୁନ୍ଦର ଲାଗେ। ଯେମିତିକି ଏବେ ଛତୁ ମୁଁ ନିଜେ ଦେଖିଲି। ମାନେ କେମିତି ଦେଖିଲି, ଏ ପାଖରେ ଆମର ବଳଦ ମଖା ଗଛ ଯାକ ଖାଇଦେଲା। ଏଇଟା କାହାର ବାକି ଜାଣିନାହିଁ। ଏପର୍ଯ୍ୟନ୍ତ ଆସିଥିଲି, ଆଉ ଛତୁ ଦେଖିଦେଲି। ତ ଛତୁ ଦେଖିଲା ପରେ ମୁଁ ଛତୁର ଗୋଟେ ଭିଡ଼ିଓ ବନାଇ ବୋଲି ଭାବିନେଲି। ଆଉ ଆପଣମାନଙ୍କୁ ଏ ଛତୁ ଭିଡ଼ିଓ କରି ଦେଖାଉଛି। ତ ଫ୍ରେଣ୍ଡସ୍, ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ, ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏଇ ଛତୁ ଗୁଡ଼ାକୁ ଘରେ ନେଇକିନା ଯିବି, ଆଉ ଆକୁ ତରକାରୀ କରିବା ପାଇଁ କହିବି। ଟିକେ ହେଲେ ବି ତରକାରୀ କଲେ ବହୁତ ଭଲ ଲାଗିବ। ଆଳୁ ନହେଲେ ବିନ୍ସ ନହେଲେ କିଛି ପରିବା ସାଙ୍ଗରେ ମିକ୍ସ କରିକିନା ଛତୁ ତରକାରୀ କଲେ ବହୁତ ଭଲ ଲାଗିବ। ତ ମୁଁ ଆକୁ ଘରେ ନେଇକିନା ଯିବି, ଛତୁ ତରକାରୀ କରିବା ପାଇଁ କହିବି। ତ ଫ୍ରେଣ୍ଡସ୍, ମୁଁ ରହୁଛି ଏଇଟାରେ। ଜୟ ଜଗନ୍ନାଥ।